ଆମେ ଏବେ ଯାଉଛୁ ଚମ୍ପୁଆ। ଆମେ ଭାବିଛୁ ଆଜି ଗୋଟେ ଭୋଜି କରିବୁ ପାଣିଗ୍ରାହୀ ବାବୁ ସହିତ। ଏ ପାଣିଗ୍ରାହୀ ବାବୁ ଆଜି ଆମେ ଗୋଟେ ଭୋଜି କରିବୁ। ଯେ ମଟନ୍ ଆଣିବୁ କି ଚିକେନ୍ ଆଣିବୁ ଆମେ ପଚାରୁଛୁ ପାଣିଗ୍ରାହୀ ବାବୁକୁ କ'ଣ କହୁଛନ୍ତି। ଚିକେନ୍ କି ମଟନ୍? ମଟନ ଟିକେ ଆଣିବା ଆଉ ଟିକେ ପତଳା ଝୋଳ କରିକି ତାଙ୍କ ସହିତ ଟିକେ ଲଙ୍କା ରସୁଣ ଦେଇ ମଟନ୍ ଟିକେ ଛାଣିଲୁ। ଏବେ ଯିବୁ ଦହିବରାଟେ ଖାଇବୁ। ଆଉ ତାପରେ ଯିବୁ ରୁମ୍ରେ ରୋଷେଇ। ଲମ୍ବୁଚି ହୋ ଲମ୍ବୁଚି। ବୋଉ କହିଛି ମଟନ ଖାଇବା ପୂର୍ବରୁ ତୁ ଦହିବରା ଖାଇପାରିବୁ ନହେଲେ ମୋ ପାଟି କରିବ କ'ଣ କରିବି କହନି। ଆରେ ଓଲେଲେ ଓଲେଲେ କେମିତି ଲାଗିଲା? ମଟନ କେମିତି ଲାଗିଲା? ଆରେ ମଟନ ପୁରା ଜବରଦସ୍ତ। ଏଟା ଭାଇ କରିଛି ବା। ଟେନସନ लेने का नहीं ओनली देने का। ଏ